जय जगन्नाथ। मु गोपाल सुबुदी। मु लाइफ रे 2009 टू मु आसाम रे अछि। एमिति गरम केबे भी देखिनथि। एमिति गरम होइछि। बर्तमान एमिति गरम पड़िछि। बर्तमान मु ओआरएस आनिछि। ଆଉ ତା ସାଙ୍ଗରେ ମୁଁ ଆସି ଠିଆ ହେଇଛି ଏଠି। ମୋର ପୁଅର ଟ୍ୟୁସନ୍ ଅଛି 5ଟା ବେଳେ ଆରମ୍ଭ ହେଲା। ତ ଛାଡ଼ିଦେଇ ଆଇଲି ଆଉ ଆସିକି ଠିଆ ହେଇଛି। ଗରମ ଏତେ ହେଉଛି ଆଉ ସମ୍ଭାଳି ପାରିନି। ଆଜି ଓଆରଏସ୍ ଆଣିଛି ଗୋଟେ ORS ମ୍ୟାଙ୍ଗୋ ଫ୍ଲେଭର। ଆଉ ଗୋଟେ ଜିନିଷ ଆଣିଛି, ଦେଖିବ କ'ଣ ଆଣିଛି ଦେଖ। ଏଇଟା ମୁଁ ବଢ଼ିଆ ଜିନିଷ ଆଣିଛି। ଏଇଟା ଏଇଟା କ'ଣ କହିଲ? ଦେଖ ଏଇଟା କ'ଣ ଅଛି। ଏଇଟା ମୁଁ ଆଣିଛି ପଙ୍ଖା। ମାନେ ଗରମ ଏତେ ପ୍ରବଳ ଅଛି, ମୋତେ ପଙ୍ଖା ଦରକାର। ଏଇଠି ବସିବି, ମୁଁ ରାସ୍ତାରେ ବସିବି, ପଙ୍ଖା ଚଲେଇବି। କିଣିଲି ପଙ୍ଖା। ମୁଁ କିଣିଥିଲି ଟଙ୍କା 2200 ଟଙ୍କା କିଣିଥିଲି। ଏବେ ଏଇଟା ଖୋଲିବା। ଏଇଟା କ'ଣ ଅଛି? ଏଇଟା ହେଲା ପଙ୍ଖା। ଆକୁ ଖୋଲିବି, ଷ୍ଟାଣ୍ଡିଂ ହେଇଯିବ। ଦେଖ କ'ଣ କହୁଛି। ବର୍ତ୍ତମାନ ଷ୍ଟାଣ୍ଡିଂ ହେଇଗଲା। ତାକୁ ଚଲେଇବା, ତାପରେ ବସିବା ଆମେ। ଏଇଠି ବସିବା, ଆରାମସେ ବସିକି ପବନ ଖାଇବା ହେଲା। ଏଠି ଆରାମସେ ବସିବା, ପବନ ଖାଇବା। ଚଲେଇଦି ଟିକେ, ସୁଇଚଟା ଅନ୍ କରିଦିଏ। ସୁଇଚଟା ଅନ୍ ହେଇଗଲା। ଏ ଚାଲିଲା। ବର୍ତ୍ତମାନ ମୁଁ ବସିଲି, ହେଇଲ। ଏ ପବନ ହେଲା। ମୁଁ ବସିବି, ଥଣ୍ଡା ଟିକେ ORS ପିଆ ହବ, ଯିବା। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା? ହାତରେ କେହି ଏତେ ଗରମ ହେଇଛି ଜାଣିପାରିବନି, ବହୁତ ଗରମ।